ଏ ଆଶା, ଦେଖ ନା, ସେ ପିଲା ସେତେବେଳୁ କେମିତି ତୋତେ ଦେଖୁଛି। ଛାଡ଼ ନା, ଅମର ଚାଲ। ଏମାନଙ୍କୁ ଭରସା କରିବା ଗୋଟେ ମୂର୍ଖାମି। ଆରେ ଆଶା ଶୁଣ, କହିଲି ନା ଚାଲ ଯିବା। ଆଉ ଯଦି ତୋର ଏତେ ଇଚ୍ଛା, ଏଇଠି ତୁ ବି ବସି ତାକୁ ଦେଖୁଥା। କ'ଣ କରିବି ଏ ଝିଅର? ହଉ ଚାଲ ମୋ ମା, ଆଉ ରାଗନି, କହି ଦୁହେଁ ଘରକୁ ଚାଲିଯାଆନ୍ତି। ହେଲେ ଅଭି ଆଶା ସହ କଥା ହେବା ପାଇଁ ବ୍ୟାକୁଳ ଥିଲା, ମାତ୍ର ଡରରେ ଆଶା ପାଖକୁ ଯାଇ କଥା ହେଇ ପାରୁନଥିଲା। ପ୍ରତିଦିନ ଅଭି ନିଜ କାମ ସାରି ହାଜର ହୋଇଯାଏ ବଜାରରେ ଆଶାର ଟିକେ ଝଲକ ଦେଖିବା ପାଇଁ। ଯେମିତି ସେହି ତା ଦୁନିଆ ଥିଲା, ତା ବିନା ସବୁ ଫିକା ଥିଲା। ପ୍ରତିଦିନ ଅଭି ବଜାର ଯାଏ ଆଉ ଆଶା ସହ କଥା ହେବାକୁ ଚେଷ୍ଟା କରେ। ଆଉ ଦିନେ ସାହସ କରି ଅଭି ଆଶା ପାଖକୁ ଚାଲିଯାଏ ଆଉ କହେ, ଶୁଣନ୍ତୁ। ହଁ, କୁହ। ମୋର କିଛି କଥା କହିବାର ଥିଲା। କ'ଣ କହିବ? ଭଲ ପାଉଛ ମୋତେ, ସବୁଦିନେ ଲୁଚି ଦେଖୁଛ, ମୋ ବିନା ରହିପାରିବନି, ଏଇ କଥା କହିବ ତ? ତମେ ଆଉ ବି କ'ଣ କହିବ? କହି ଆଶା ହାଲକା ହସି ଚାଲିଯାଏ। ଆରେ ବାପରେ, କି ଝିଅ ଯେ ଟିକେ ଶୁଣିଲା ବି ନାହିଁ, ସବୁ ନିଜେ କହି ଚାଲିଗଲା। ପୁଣି ଥରେ ଚେଷ୍ଟା କରେ ଅଭି ଆଶା ସହ କଥା ହେବା ପାଇଁ। ଆଶା, ଶୁଣ ଶୁଣ ଟିକେ। ଓ, ମୋ ନାଁ ବି ଜାଣି ସାରିଲେଣି। ଆଜି କ'ଣ କହିବାକୁ ଆସିଛ? ହଁ, ଆଉ ବି କ'ଣ କହିବ? ପ୍ରେମିକା ହୋଇଯାଅ, ଆମେ ଏଠିକି ଯିବା, ସେଠିକି ଯିବା, ମିଶିକି ବୁଲିବା, ଆଉ ତାପରେ ଭାବିବ ବାହା ହେବ ନା ନାହିଁ। ଆରେ ଆରେ ଶୁଣ, କି କଥା ଯେ ସବୁଥର ନିଜେ କହି ଯାଉଛନ୍ତି ଭାରି, ଥରେ ବି ମୋତେ କହିବାର ସୁଯୋଗ ଦେବା କଥା ନା। ଏତେ ରାଗ କ'ଣ ପାଇଁ ଭଲ ପାଇବାକୁ ନେଇ?